हेलो गाइस ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତ ଦର୍ଶକ ଦର୍ଶିକା ମାନଙ୍କୁ ମୋର ନମସ୍କାର। ଚାଲନ୍ତୁ ଇଏ ହେଲା ମୈଦଲପୁର ଡିଗ୍ରୀ କଲେଜର ଗୋଟେ ଫିଲ୍ଡ ଦେଖାଉଛି। ହେଲା ମୈଦଲପୁର ଡିଗ୍ରୀ କଲେଜ ଦେଖିପାରୁଥିବ। ହେଇଗଲା ପୁରୁଣା ସେ ରୁମ୍ ଯାକ। ଏଇଟା ଏଇ ଘର ଯେଉଁ ପୁରୁଣା କଲେଜ ଥିଲା, ଏବେ ତ ଏଇଟା ଆଉ ନାହିଁ। ଆଗକୁ ନେଇଗଲେ, ଆଗକୁ ଚାଲ ମୁଁ ଦେଖାଇବି। ଯେଉଁ ଅବସ୍ଥା ହେଲାଣି ପୁରୁଣା କଲେଜ ଦେଖିପାରୁଥିବ। ଏ ଘରରେ ଭୂତ ଫୁତ ବି ରହିପାରନ୍ତି, ଯେମିତି ହେଇଛି। ଦର୍ଶକ ବନ୍ଧୁ ଦେଖିପାରୁଥିବେ। ଯାହା ହେଇଛି ଇଆଡ଼େ ସିଡ଼ି ବି ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଗର ଯେଉଁ ପୁରୁଣା କଲେଜ, ଏ ଘରରେ କାଳେ ଭୂତ ଫୁତ ବି ଥାଇପାରନ୍ତି, କେତେବେଳେ ବସିଲି ଯାଇପାରିବ। ହେଇଗଲା ପୁରୁଣା କଲେଜର ବିଲ୍ଡିଂ ଦେଖିପାରୁଥିବ। ଏ ଘର ତ ଆଉ ନାହିଁନି। ଚାଲନ୍ତୁ ଗାଇସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖା ହବା। ରହିଲି। ଜୟ ଜଗନ୍ନାଥ।